ଜୟ ଶ୍ରୀ ଜଗନ୍ନାଥ। କିଛି ଲୋକ ନିଜର ପୋଷାକ, ନିଜର ଟ୍ରାଭେଲ୍, ଯେଉଁଠିକି ଯେଉଁଠିକି ବୁଲିବାକୁ ଯାଆନ୍ତି, ସବୁକୁ ଦେଖେଇ ହୁଅନ୍ତି। ପୋଷାକଟି ପିନ୍ଧିଥିବେ, ଆପଣ ତାଙ୍କୁ ପଚାରନ୍ତୁ କି ନ ପଚାରନ୍ତୁ, ସେ ତାଙ୍କ ଆଡ଼ୁ କହିଦେବେ ଏ ପୋଷାକଟା ଏତିକି ଟଙ୍କା। ପୋଷାକଟି ଯେତିକି ବି ହଉ, ଯେଉଁମାନେ ଏଇସବୁ କାମ କରନ୍ତି ସେମାନେ ନିଜ ପାଇଁ କିଣନ୍ତି। ଯେତେ ଦାମୀ ହଉ, ଯିଏ ଯେତେ ଅଧିକା ରୋଜଗାର କରୁ, ସେ ସେସବୁ ଟଙ୍କାକୁ ନିଜ ପାଇଁ ହିଁ ଖର୍ଚ୍ଚ କରେ। ଆପଣ ଯାହାକୁ ନିଜ ପୋଷାକର ପ୍ରାଇସ୍ କହୁଛନ୍ତି ବା ଦାମ କହୁଛନ୍ତି, ତାକୁ ତ ଦିଅନ୍ତିନି। ଆଉ ଗୋଟେ କଥା, ପୋଷାକଟି ଧରିନିଅ 5000 ଟଙ୍କା ହେଇଛି। ଆଜିକାଲି ସବୁ ଫ୍ୟାସନ୍ ହେଇସାରିଲାଣି। ଗୋଟେ ଜାଗାକୁ ଗୋଟେ ପିନ୍ଧିକି ଗଲା ପରେ ଆଉ ସେକେଣ୍ଡ ଟାଇମ୍ ସେଇଟା ଆଉ ଗୋଟେ ଜାଗାକୁ ପିନ୍ଧିକି ଯାଇ ହେବନି। କିଛି ଲୋକ ଯାଆନ୍ତିନି, ଆଉ ଆପଣ ଯଦି ଯାଇଥିବେ ଆପଣଙ୍କୁ ସେଠି ହିଁ ପଚାରିଦେବେ, ଏଇଟା ସେଇଦିନ ପିନ୍ଧିଥିଲୁ ପରା। ଠିକ୍ କହିଲେ ନା? ଗୋଟେ ପୋଷାକ ଯଦି ଗୋଟେ ଥର ହିଁ ପିନ୍ଧିବ, ସେକେଣ୍ଡ ଟାଇମ୍ ଯଦି ଆଉ ଗୋଟେ ଜାଗାକୁ ପିନ୍ଧିକି ଯାଇପାରିବନି, ତାହେଲେ ଏତେ ଏତେ ଅଧିକା ଦାମ ଦେଇକି କିଣିବ କାହିଁକି? ଦାମୀ ପୋଷାକରେ ହିଁ କ'ଣ ସୌନ୍ଦର୍ଯ୍ୟ ଥାଏ? କମ୍ ପଇସାର ପୋଷାକ ପିନ୍ଧିଲେ ସୁନ୍ଦରତା ଦେଖାଯାଏନି? ଆଉ ଗୋଟେ କଥା, ଗରିବ ହେଇଛ ବା ମଧ୍ୟବିତ୍ତ ଶ୍ରେଣୀରେ ଅଛ, କେବେ ବି ମନ ଦୁଃଖ କରନି। କାରଣ ଧର ତମର ଜଣେ ଧନୀ ବନ୍ଧୁ ଅଛନ୍ତି, କିଛି ଗୋଟେ ଅକେଜନ୍ ହେଲା, ତମେ ତାଙ୍କୁ ବ୍ୟବହାରରେ 1000 ଟଙ୍କା ଦେଇଛ ତାଙ୍କ ଅକେଜନ୍ରେ। ତମର ଯେବେ ଅକେଜନ୍ ଆସେ, ସିଏ ତମକୁ ସେଇ 1000 ଟଙ୍କା ହିଁ ଦେବେ, ତାଠୁ ଗୋଟେ ଟଙ୍କାଟେ ବି ଅଧିକା ଦେବେନି। ତାହେଲେ କାହିଁକି ଏ ଦେଖେଇବା ବୁଦ୍ଧି ଅଛି? ଯିଏ ଯେତେ ରୋଜଗାର କରେ ସେ ତା ନିଜ ପାଇଁ ହିଁ କରେ, କେହି କାହାକୁ ଦିଏନି। ସେଥିପାଇଁ ଯେଉଁମାନେ ଦେଖେଇ ହୁଅନ୍ତି ତାଙ୍କଠୁ ଦୂରରେ ରୁହନ୍ତୁ।